ଢେଙ୍କାନାଳ ରେଲୱେ ପକ୍ଷରୁ କାଳୀପୂଜା ପଡ଼ିଆରେ 91ତମ ମା ଶ୍ୟାମାକାଳୀଙ୍କ ପୂଜା ଆଜି ଭସାଣୀ ଉତ୍ସବ ପାଳିତ ହୋଇଯାଇଛି। 20 ତାରିଖ ମଧ୍ୟରାତ୍ରରେ ପୂଜା ଆରମ୍ଭ ହୋଇ ଦୀର୍ଘ 4 ଦିନ ଧରି ଚାଲୁଥିଲା। ଆଜି 24 ତାରିଖ ଦିନ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ସଭାପତି ହୃଷିକେଶ ଗୌରା, ସମ୍ପାଦକ ପ୍ରଭାତ କୁମାର ମହାକୁଡୁ, କୋଷାଧ୍ୟକ୍ଷ ରଞ୍ଜିତ କୁମାର ପ୍ରଧାନ, ଉପକୋଷାଧ୍ୟକ୍ଷ ପ୍ରଦୀପ କୁମାର ସ୍ୱାଇଁ, ବଟକୃଷ୍ଣ ବେହେରାଙ୍କ ତତ୍ତ୍ୱାବଧାନରେ ମାଙ୍କ ପୂଜା ପାଳନ ହୋଇଥିଲା ଓ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଭସାଣୀ ଉତ୍ସବ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ମୁଁ ଜୟ ମା କାଳୀ। ମୁଁ ପ୍ରଭାତ କୁମାର ମହାକୁଡ଼, staff of East Coast Railway, SSB, Dhenkanal. ଆଉ ଏଇ ମାଆଙ୍କ ପୂଜା 2000 ଏଇ 20 ଅକ୍ଟୋବର ରାତ୍ରିରୁ ଆରମ୍ଭ ହୋଇଛି। 4 ଦିନ ବ୍ୟାପୀ ମାଆଙ୍କ ପୂଜା ଧୁମଧାମରେ ହେଇଛି। ସମସ୍ତ ଷ୍ଟାଫ୍ ଆମର ଇଷ୍ଟ କୋଷ୍ଟ ରେଲୱେର ଗୁରୁଝାଟିଆଠୁ ଆରମ୍ଭ କରି ଏପଟେ ସଦାଶିବପୁର ଆଉ ସମସ୍ତ ପଦାଧିକାରୀ, ଯେଉଁ ଆମର ସେକ୍ସନ ଇଞ୍ଜିନିୟର ଆଉ ବିଭାଗୀୟ ଇଏ, ଏସବୁ ମାନଙ୍କ ସହଯୋଗରେ ସବୁ ଭଲ ଭାବରେ ସବୁ ପାଳିତ ହେଇଛି। ମାଙ୍କ ଆଶୀର୍ବାଦ ଆଉ ପ୍ରତିବର୍ଷ ଏମିତି ହଉ ଆଉ ସମସ୍ତଙ୍କ ଆଜି ମା ମେଲାଣି ନେଉଛନ୍ତି ଆଉ କ'ଣ? ମେଲାଣି ନେଉଛନ୍ତି ଆଉ ସେଇଥିରେ ମାଙ୍କୁ ଆମ ଦୁଃଖ ଲାଗୁଛି, ଯେହେତୁ ମେଲାଣି ଦେଉଛୁ, ପୁଣି ଆର ବର୍ଷକୁ ଅପେକ୍ଷା। ତେଣୁ ମା ସମସ୍ତଙ୍କ ଏଇ ତାଙ୍କର ଆଶୀର୍ବାଦରେ ସମସ୍ତଙ୍କ କୁଶଳରେ ରଖନ୍ତୁ ଆଉ ସେତିକି।